ଡର ଲାଗିଲାଣି ଏ ଦେଶରେ ରହିବା ପାଇଁ। ଏ ଦେଶ ଏବେ ଆଉ ସୁରକ୍ଷିତ ନୁହଁ। ଏମିତି କିଛି ଦିନ ତଳେ କହିଥିଲେ ବଲିଉଡର ବିଖ୍ୟାତ ଅଭିନେତା ଅମିର ଖାନ। ଆଜି ମୁଁ ମଧ୍ୟ କହୁଛି, ଏ ଦେଶ ଆଉ ରହିବା ଯୋଗ୍ୟ ନାହିଁ। ଏଠି ମୁଁ ନିଜକୁ ସୁରକ୍ଷିତ ମଣୁନି। ମୋ ଭବିଷ୍ୟତ ଏଠି ଅନ୍ଧାର। ଗୋଟେ ପଟେ ସୀମାପାର ଶତ୍ରୁ, ଆଉ ଗୋଟେ ପଟେ ଦେଶ ଭିତରେ ଶତ୍ରୁ। ଦେଶକୁ ସୁରକ୍ଷା ପାଇଁ ହଜାର ହଜାର କୋଟି ଟଙ୍କାରେ ଆମେ ଯୁଦ୍ଧ ବିମାନ କିଣୁଛୁ, ଅଥଚ ସେମାନେ ମାତ୍ର କିଛିଟା ଟଙ୍କାର ତିଆରି ହେଇଥିବା ଡ୍ରୋନରେ ଆମକୁ ନାଲି ଆଖି ଦେଖୁଛନ୍ତି। ବର୍ଡରକୁ ସିଲ୍ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ଏ ଆତଙ୍କବାଦୀମାନେ ବୁଲୁଛନ୍ତି ଆମ ସାହି ପଡ଼ା ଗଳି କନ୍ଦିରେ। ସରକାର ଆମକୁ ସୁରକ୍ଷା ପାଇଁ କେତେ କେତେ ଯୋଜନା କରିଛନ୍ତି। ବର୍ଡରକୁ ସିଲ୍ କରାଯାଉଛି, ତାରବାଡ଼ ଲଗାଯାଉଛି, ତଥାପି ଆତଙ୍କବାଦୀ ଆସୁଛନ୍ତି କୋଉଠୁ? ଏଇ ଆମ ସମାଜ ଭିତରେ ବୁଲୁଛନ୍ତି ଆତଙ୍କବାଦୀ ମାନେ। ଏମାନଙ୍କଠୁ ଆମେ ସୁରକ୍ଷିତ ନୁହଁ, ଆମର ଭବିଷ୍ୟତ ସୁରକ୍ଷିତ ନୁହଁ। କେମିତି ବଞ୍ଚିବୁ ଆମେ ଏଇ ଦି ଦେଶରେ, ଯୋଉଠି ସୁରକ୍ଷା ନାମରେ କେବଳ ଚାଲିଛି ଡିଣ୍ଡିମ? ଆମ ପିଲା ଯେତେବେଳେ ବଡ ହବ, ସେ ସମୟରେ ତାର ସୁରକ୍ଷା ଦାୟିତ୍ୱ କାହାର? କାରଣ ଆମ ସୁରକ୍ଷା ତ ଏବେ ଆମେ କରିପାରୁନୁ, ତାର ସୁରକ୍ଷା କରିବୁ କେମିତି? କାରଣ ଯେତେବେଳେ ଆମେ ତ ଏକ ସନ୍ତାନ ଚିନ୍ତାଧାରାରେ ବନ୍ଦ କରିଦେଲୁ ଆମର ଭବିଷ୍ୟତ ପିଢ଼ିକୁ। ଗୋଟେ ପିଲା ହେଲେ କମ୍ ସେ କମ୍ ଜନସଂଖ୍ୟା ବି କମିବେ, ତାପରେ ଆମେ ତାକୁ ଭଲ ଶିକ୍ଷା ଦେଇପାରିବୁ। ସେଇ ଆଶାରେ ଆମେ ଏକ ସନ୍ତାନ କଥା ଚିନ୍ତା କରୁଛୁ। ତା ନିଜର ହସ ଖୁସି ସବୁ କିଛି ନିଛାବର କରି ସେ ଛୁଆକୁ ଭବିଷ୍ୟତର ଗଢ଼ିବା ପାଇଁ ଆମେ ଲାଗି ରହିଛୁ। ତାକୁ ଭଲ ସ୍କୁଲରେ ପଢ଼େଇବୁ, ଭଲ ଜବ୍ କରିବ, ଭଲ ବ୍ୟବସାୟ କରିବ, ଏଥିପାଇଁ ଆମର ନିଜର ଯୋଉ ଖୁସି, ନିଜର ଯୋଉ ଆନନ୍ଦ, ସବୁ କିଛି ଆମେ ତୁଚ୍ଛ କରିଦେଇଛୁ। କିନ୍ତୁ ଭବିଷ୍ୟତ କ'ଣ ହବ? ସେଇ ପିଲା ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହବ, ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ, ଦେଖିବ ତା ଗୋଡ଼ ତଳ ମାଟି ଖସି ଯାଇଥିବ। ତା ପାଖେ ନା ଥିବ ଛିଡ଼ା ହେବା ପାଇଁ ଜାଗା, ମୁଣ୍ଡ ଉପରେ ଥିବ ବନ୍ଧୁକ, ନହେଲେ ବେକରେ ଥିବ ଖଣ୍ଡା। ସର୍ବସ୍ୱ ଦେ, ନହେଲେ ତ ହାଣିଦେବୁ। ଏହା ଘଟିବ ଭବିଷ୍ୟତରେ, ଆମ ପିଲାଙ୍କ ସହିତ ଘଟିବ। ସେ ସମୟରେ କ'ଣ କରିବା? କାରଣ ଆମେ ତ ଆମର ସୁଖକୁ ଜଳାଞ୍ଜଳି ଦେଲୁ। ଯୋଉ ପିଲାକୁ ମଣିଷ କରିବା ପାଇଁ ଚେଷ୍ଟା କଲୁ, ସେ ପିଲା ତ ଶେଷରେ ହାରିଯିବ। ଏ କହିବାର କାରଣ ହେଉଛି, ବାହ୍ୟ ଶତ୍ରୁ ପାଇଁ ଆମ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଆମର ବହୁତ ଆର୍ମି ଅଛନ୍ତି। କିନ୍ତୁ ଆମ ଭିତରେ ଥିବା ଶତ୍ରୁମାନଙ୍କ ପାଇଁ, ଏଇ ଭିତରେ ଥିବା ବିଭୀଷଣ ମାନଙ୍କ ପାଇଁ କ'ଣ ଅଛି ଆମ ପାଖେ? କିଛି ବି ନାହିଁ। ଶେଷରେ ଖାଇବୁ ତଡ଼ା। ଶେଷରେ ତଡ଼ା ଖାଇ ଆମେ ଯିବୁ କୋଉଠିକି? କାରଣ ଆମ ପାଇଁ ତ କୋଉଠି ସ୍ଥାନ ନାହିଁ। ତାର ଉଦାହରଣ ଆପଣ ଦେଖିଥିବେ, କାଶ୍ମୀର ଘଟଣା। ସେଠୁ ବିତାଡ଼ିତ ହୋଇଥିବା ହିନ୍ଦୁମାନେ ଗଲେ କୁଆଡେ? ଏବେ ବି ସେମାନେ ନିଜର ଦେଶରେ ପଡ଼ିଯାଇଛନ୍ତି କୋଉ କୋଣ ଅନୁକୋଣରେ। ତାଙ୍କ ପାଇଁ କିଛି ବି ନାହିଁ, କାରଣ ସେମାନେ ହରେଇ ବସିଛନ୍ତି ନିଜ ଭିଟା ମାଟି। ଏମିତି ଆମେ ଆଗକୁ ହରେଇ ବସିବୁ ଆମ ଭିଟା ମାଟି। ଆମ ପାଇଁ ମୁହଁ ଖୋଲିବାକୁ କେହି ନାହିଁ। କୁଆଡେ ଯିବୁ? କାରଣ ଆମେ ଦେଖିଛେ, ଆମର ପଡ଼ୋଶୀ ଦେଶ ପାକିସ୍ତାନ ହଉ କି ବାଂଲାଦେଶ ହଉ, ସେଠି ଆମମାନଙ୍କ ସ୍ଥିତି କ'ଣ। କେବେ ଥିଲା 18%, ଏବେ 1% ବାକି ନାହୁଁ। ସେଠି ଗଲେ ସେମାନେ ବି ମୁଣ୍ଡ କାଟିଦେବେ। ତାହେଲେ ଆମେ ଯିବୁ କୋଉଠି? ଯୋଉ ଦେଶ ପାଇଁ ଆମେ ଏତେ କର ଦଉଛୁ, ଆମ ରୋଜଗାରର କହିବାକୁ ଗଲେ 20% ପାଖାପାଖି ଆମେ କର ଦଉଛୁ, ଏ ଦେଶ ପାଇଁ ସବୁବେଳେ ଲଢୁଛୁ, ଆମ ଦେଶ, ଆମ ଦେଶ ବୋଲି କହୁଛୁ, ସେ ଦେଶର ଆଉ କ'ଣ ଆମ ପାଇଁ ଟିକେ ସ୍ଥାନ ନାହିଁ? ଏଇ ଯୋଉ ବାହାର ଦେଶ ଲୋକଙ୍କୁ ଆମ ଦେଶରେ ଆଣି ଧର୍ମଶାଳା କରିବା, ଆମ ଦେଶଟା ସାଜିଲା ଗୋଟେ ଧର୍ମଶାଳା। ଏଠି ଯିଏ ବି ଆସୁଛି ସିଏ ରହିବ। ସେ ବାଂଲାଦେଶୀ ଅନୁପ୍ରବେଶକାରୀ ହୁଅନ୍ତୁ କି ରୋହିଙ୍ଗା ହୁଅନ୍ତୁ, ସମସ୍ତଙ୍କ ପାଇଁ ଦେଶରେ ସ୍ଥାନ ଅଛି। ଆଉ ସ୍ଥାନ ଦଉଛନ୍ତି କୋଉମାନେ? ସୋ କଲ୍ ସେକୁଲର। ତାଙ୍କୁ ଆମ ସହିତ କିଛି ମତଲବ ନାହିଁ। ତାଙ୍କୁ ମତଲବ ଅଛି କେବଳ ଭୋଟ ପାଇଁ। ଯେମିତିକି ହଜାର ହଜାର ଅନୁପ୍ରବେଶକାରୀ ଆମ ଦେଶ ଭିତରେ ଏବେ ବି ଆରାମସେ ଅଛନ୍ତି। ଦି ଦିଟା, ଜଣଙ୍କ ପାଖରେ ଦି ଦିଟା ଆଧାର କାର୍ଡ ଅଛି। ଗୋଟେ ଅଛି ପଶ୍ଚିମବଙ୍ଗର, ଆଉ ଗୋଟେ ଯୋଉଠି ରହୁଛନ୍ତି। ଆଉ ତାଙ୍କୁ ଆମର କୁଜି ନେତା ମାନେ ଦେଇ ଦଉଛନ୍ତି ଆଧାର କାର୍ଡ। ଆଉ ସେଇ ବଳରେ ବଳିଆନ ହେଇ ଆମରି ଓଡ଼ିଶାର ରାଜ କରିବେ। କାରଣ ସେମାନେ ତ ଶିକ୍ଷାକୁ କୌଣସି ଧ୍ୟାନ ଦିଅନ୍ତିନି। କିନ୍ତୁ ଆମ ପିଲା ପଢିକରି ମଣିଷ ହବ, ନିଜ ଗୋଡ଼ରେ ନିଜେ ଛିଡ଼ା ହବ, ସେମାନଙ୍କ ପାଇଁ କ'ଣ ଅଛି? ଆମ ପିଲା ପାଖରେ ସେ ରହିଲା ପେନ୍, ଭଲ ଚିନ୍ତାଧାରା, କିନ୍ତୁ ତାଙ୍କ ପାଖରେ ଅଛି ବନ୍ଧୁକ, ତାଙ୍କ ପାଖରେ ଅଛି ଖଣ୍ଡା। ଆମ ପିଲାର ଭବିଷ୍ୟତ ସେମାନେ ବର୍ବାଦ କରି ସବୁ କିଛି ଲୁଟି ନେବେ। ତାହେଲେ ଆମେ ଯିବା କୋଉଠି? ଆମେ କହିବା କାହାକୁ? 2011ରେ ଶେଷ ଥର ପାଇଁ ହେଇଥିଲା ଜନଗଣନା। ତାପରେ ଆଉ ହଉନି, ହବାକୁ ବି ଦେବେନି। କାହିଁକି? ଯଦି ଜନଗଣନା ହେଲା, ତାହେଲେ ସବୁ କଥା ପଦାରେ ପଡ଼ିଯିବ। ତାପରେ ଅନୁପ୍ରବେଶକାରୀ ମାନଙ୍କୁ ଏ ଦେଶରୁ ତଡ଼ିବା ପାଇଁ ସେମିତି କିଛି ପଦକ୍ଷେପ ନେଉନାହାନ୍ତି। ବିରୋଧୀ ତ ଏହାର ଫାଇଦା ଉଠେଇବେ, ଶାସକ ଦଳ ମଧ୍ୟ କୌଣସି ପ୍ରକାର ଲାଭ ଛାଡ଼ିବାକୁ ନାରାଜ, କାରଣ ସେମାନେ ହେଉଛନ୍ତି ଭୋଟର। ତାର ବଡ଼ ଉଦାହରଣ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଏବେ ପୂର୍ବରୁ ପୂର୍ବୀ ପାକିସ୍ତାନ କି ପଶ୍ଚିମ ପାକିସ୍ତାନ ନୁହଁ, ଏବେ ନିଶ୍ଚୟ ଗୋଟେ ବାଂଲାଦେଶ ହେଇସାରିଲାଣି। ବାଂଲାଦେଶୀ ମାନଙ୍କୁ ସେଠି ଆଣିକି ଥଇଥାନ କରିବା ହେଉଛି କାମ ଆମର ମମତା ଦିଦିଙ୍କର। ସେ ଜୋରସୋର କରୁଛନ୍ତି। ଅନ୍ୟ ଦଳମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, କାରଣ ସେମାନେ ଆସିଲେ ଭୋଟ ଦେବେ। ଆଉ ତାଙ୍କୁ ଡରେଇ ଦିଆଯାଉ କି ଯଦି ତମେ ଆମକୁ ଭୋଟ ନ ଦେବ, ତାହେଲେ ତାକୁ ତଡ଼ି ଦିଆଯିବ। ତେଣୁ ତାଙ୍କୁ ବି ଭୋଟ ଦେବେ। ତାହେଲେ ଆମ ଭବିଷ୍ୟତ କ'ଣ? ଆମେ ଦେଖିଥିଲୁ ଭାରତ ଆଉ ବାଂଲାଦେଶ ବର୍ଡର, ସେଠି ବହୁତ ଜାଗାରେ ତାର ବାଡ଼ ଲାଗିଛି, କିନ୍ତୁ ଦିଦି ଅଧିକାଂଶ ଜାଗା ଖୋଲା କରିଦେଇଛନ୍ତି। ଏଇ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଏଠି ମୁକୁଳା ହେଇ ପଡ଼ିଛି ଆମ ବର୍ଡର। ଏଇପଟେ ଆସନ୍ତି ଦୈନିକ ହଜାର ହଜାର ବାଂଲାଦେଶୀ ଆସୁଛନ୍ତି। ଯଦି ଏ ବାଂଲାଦେଶୀ ମାନଙ୍କୁ ଆମ ଦେଶରେ ରହିବାର ଅଛି, ତାକୁ ଥଇଥାନ କରିବାର ଥିଲା, ତାହେଲେ ଦେଶ ବିଭାଜନ କଲ କାହିଁକି? ଦେଶର ବିଭାଜନ ହେଲା କାହିଁକି? ତମ ପାଖରେ ଗୋଟେ ମୁଦ୍ଦା ଥିଲା ନା ସେ ସମୟରେ କି ଆମେ ଏକାଠି ରହିପାରିବାନି। ଯଦି ସେ ସମୟରେ ଏକାଠି ରହିପାରିବାନି କହି ବିଭାଜନ ହେଲା, ତାହେଲେ ଏବେ କେମିତି ଏକାଠି ରହିବା? ତମେ କାହିଁକି ଆସ ଆମ ଦେଶକୁ? ଆଉ ତମମାନଙ୍କ ପାଇଁ ଆଜି ଆମର ସ୍ଥିତି ହେଲାଣି ସାଂଘାତିକ। ଯୋଉଠି ଖାଲି ଜାଗା ଦେଖିଲ, ମାଡ଼ି ବସିଲ। ଯୋଉଠି ଖାଲି ଖାଲି ଜାଗା ଦେଖିଲେ, ବାଂଲାଦେଶରେ ମାଡ଼ି ବସିଲେ। ଏବେ ନିର୍ମାଣାଧୀନ ଶ୍ରମିକ, କବାଡ଼ିବାଲା ବୋଲି ଆସିକି ଆମରି ସ୍ଥାନରେ ରହୁଛନ୍ତି। ସରକାର ଜାଗା ମାଡ଼ି ବସିଲେ, ତାପରେ ଆଗକୁ ଆମକୁ ତଡ଼ିବେ, ଯାହା ଏମାନଙ୍କର ପୁରୁଣା ଟ୍ରାକ୍ ରେକର୍ଡ ଜାଣିଛନ୍ତି। ତାଙ୍କ ପୁରୁଣା ଟ୍ରାକ୍ ରେକର୍ଡ କହୁଛି, ଏମାନେ ଯୋଉଠି ଖାଇବେ, ଯୋଉ ଥାଳିରେ ଖାଇବେ, ସେଠି ଖଣା କରିବେ। ଅଥଚ ମୁହଁ ଖୋଲିବାକୁ କେହି ନାହିଁ, କାରଣ ସେକୁଲାର ଛବି ଖରାପ ହେଇଯିବ। ସେକୁଲାର ଛବି ପାଇଁ କ'ଣ ଦେଶ ବିପଦରେ ପଡ଼ିବ? ଆମେ ବିପଦରେ ପଡ଼ିବୁ। ତାହେଲେ ଏ ଦେଶରେ ଆମେ ସୁରକ୍ଷିତ ତ? ଆମକୁ ଏ ଦେଶରେ ସୁରକ୍ଷା ମିଳିବ ତ? ଆମ ଭବିଷ୍ୟତ, ଆମ ପିଲାମାନଙ୍କୁ, ଆମ ଭବିଷ୍ୟତ ପିଢ଼ିକୁ ଏ ଦେଶରେ ସୁରକ୍ଷା ମିଳିବ ତ? ବିଚାର ଆପଣଙ୍କର। ଧନ୍ୟବାଦ।